ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଥିଲେ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ କିପରି କରାଯାଏ ଏଇ ବିଷୟରେ ସବୁ ଜାଣିଥିଲେ। ଆଜି ଆମେ ଜାଣିବା ଯୋଗ ପ୍ରକ୍ରିୟା ଆଉ ବିୟୋଗ ପ୍ରକ୍ରିୟାର ନିୟମ ବିଷୟରେ, ବିଭିନ୍ନ ପ୍ରକାର ନିୟମ ବିଷୟରେ ଆଜି ଆମେ ଜାଣିବା। କ'ଣ କ'ଣ ନିୟମ ଅଛି ପ୍ରଥମେ ଜାଣିବା। ପ୍ରଥମେ ଆମେ ଜାଣିବା କ'ଣ, କ୍ରମ ବିନିମୟୀ ନିୟମ, କ୍ରମ ବିନିମୟୀ ନିୟମ। ଦ୍ୱିତୀୟରେ କ'ଣ ଜାଣିବା, ସମ୍ବୃତ୍ତି ନିୟମ, ସମ୍ବୃତ୍ତି ନିୟମ ନିୟମ। ତୃତୀୟରେ କ'ଣ ଜାଣିବା, ସହଯୋଗୀ ନିୟମ, ସହଯୋଗୀ ନିୟମ। ଚତୁର୍ଥରେ କ'ଣ ଜାଣିବା, ଅଭେଦ ନିୟମ। ଏଇ ଚାରିଟା ହେଉଛି ଯୋଗ ପ୍ରକ୍ରିୟାର ମୁଖ୍ୟ ନିୟମ। ତ ପ୍ରଥମେ ଆମେ କ'ଣ ଜାଣିବା, କ୍ରମ ବିନିମୟୀ ନିୟମ, କ୍ରମ ବିନିମୟୀ ନିୟମ। କ୍ରମ ବିନିମୟୀ କ'ଣ, ମନେ ରଖ ଗୋଟେ କଥା, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ। କିପରି କିପରି ଯଦି କ୍ୱେଶ୍ଚନ ପଚାରିବ, ଗୋଟେ ଏକ୍ସାମ୍ପଲ ଦେଲେ ଜାଣିପାରିବ। ମନେ କରାଯାଉ ଗୋଟେ ସଂଖ୍ୟା ଲେଖିଲି 3 + 5 = 8, ଆଉ ଗୋଟେ ସଂଖ୍ୟା ଲେଖିଲି 5 + 3 = କେତେ ହେଉଛି 8। ତାହା ଅର୍ଥ ହେଉଛି ଯଦି ଗୋଟେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ମିଶେଇଲେ, ତାହାକୁ ଓଲଟେଇକି ଲେଖିଲେ ମଧ୍ୟ ସେଇ ପୂର୍ଣ୍ଣ ସଂଖ୍ୟା ବାହାରୁଛି ଏବଂ ସେଇ ସମାନ ସଂଖ୍ୟା ବାହାରୁଛି, ତାହା ଅର୍ଥ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଅର୍ଥାତ୍ 3 + 5 = 5 + 3, ବୁଝିପାରିଲ ଏତିକି ଜିନିଷ। 3 - -5 = -5 + 3, 3 - -5 କେତେ ହବ, 3 + - କେତେ, -5 = +3 - 5 = -5 + 3 ସମାନ ନା ନାହିଁ କୁହ। 3 - 5 କେତେ, -2, ଏଠି କେତେ, -2, ବୁଝିପାରିଲ ଏଇ ଜିନିଷ। ତ କ୍ରମ ବିନିମୟ ନିୟମ ପାଳନ କରୁଛି ଯୋଗ ପ୍ରକ୍ରିୟା ପୂର୍ଣ୍ଣ ସଂଖ୍ୟାର। ତାପରେ କ'ଣ ଅଛି, ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ କିଛି ନାହିଁ, ସମ୍ବୃତ୍ତି ନିୟମ ସେଇ ସମ୍ବୃତ୍ତି ନିୟମ ଅର୍ଥ କ'ଣ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ପୂର୍ଣ୍ଣ ସଂଖ୍ୟା ହବା ଦରକାର। ତ ଏଠି ହେଉଛି 3 + 5 = 8, 3 - -5 = -2, କାରଣ +-, 3 - 5 = 3 - 5 ଗଲେ କେତେ, ମାନେ 5 + 3 ଗଲେ କେତେ, 2। ଏଠି କ'ଣ ଅଛି, +-, ମାନେ -, ବୁଝିପାରିଲ, -2, ବୁଝିପାରିଲ। ଏଇଭଳି ସଂଖ୍ୟା କରିବ, ମନେକର ଗୋଟେ ସଂଖ୍ୟା ନେବି -78 + 14, ଉତ୍ତର କେତେ ହବ, ପ୍ରଥମେ -+ ଅଛି ମାନେ କ'ଣ, -, କରିବ। 78 + 14 ଗଲେ କେତେ, 4, 7 + 1 ଗଲେ 6, -+ ତାହେଲେ -64 ହେଉଛି ଉତ୍ତର, ବୁଝିପାରିଲ। ତ ଏହିପରି ଭାବରେ କ୍ୱେଶ୍ଚିନ୍ ଆନ୍ସର କରିବ, ବୁଝିପାରିଲ। ବର୍ତ୍ତମାନ ତୃତୀୟ ନିୟମ କ'ଣ, ସହଯୋଗୀ ନିୟମ, ସହଯୋଗୀ ନିୟମ, ସହଯୋଗୀ ନିୟମ କ'ଣ, ସହଯୋଗୀ ନିୟମ କ'ଣ, -2 - -3 + 6 = କେତେ ହଉଛି, -2 - -3 କେତେ ହେଲା, +2 + - କେତେ, -3, ++ କେତେ, +6, -3 କେତେ, -1, -6 = କେତେ ହେଲା, 5, ଉତ୍ତର କେତେ, 5, ବୁଝିପାରିଲ। ଏମିତି ଲେଖିବା ଯାହା ମୁଁ ବି ଲେଖିପାରିବି, +2 - -3 + 6, ତାହେଲେ ଏଇଟାକୁ କେମିତି ଲେଖିବି, +2 - -3 + କେତେ, +6 = +2 - -3 + 6 କେତେ ହେଲା, +3 = କେତେ, 5, ଲେଖିବି ଉତ୍ତର, 5 ବାହାରିଛି। ସହଯୋଗୀ ନିୟମର ଅର୍ଥ ହେଉଛି ତିନିଟା ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳକୁ ତୃତୀୟ ସଂଖ୍ୟା, ଏଇ ଦୁଇଟାର ଯୋଗଫଳକୁ ତୃତୀୟ ସଂଖ୍ୟା ସହିତ ଯୋଗ କଲେ ଯେଉଁ ଫଳ ମିଳେ, ପ୍ରଥମକୁ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ସହିତ ଯୋଗ କଲେ ସେଇ ସଂଖ୍ୟା ମିଳୁଛି, ତାହା ହେଉଛି ଯୋଗ ପ୍ରକ୍ରିୟାର କି ନିୟମ, ସହଯୋଗୀ ନିୟମ। ଯୋଗ ପ୍ରକ୍ରିୟାର କି ନିୟମ, ସହଯୋଗୀ ନିୟମ, ବୁଝିପାରିଲ। ଅଭେଦ ପ୍ରକ୍ରିୟା କ'ଣ, ଅଭେଦ ନିୟମ, ତାପରେ ଅଭେଦ ନିୟମ କ'ଣ, ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରିଥାଏ। ଅଭେଦ ନିୟମ ମାନେ ସବୁବେଳେ ମନେ ରଖ, +5 + 0 = +0,
ପାଞ୍ଚରେ ଶୂନ ଯୋଗ କଲାବେଳେ ପ୍ରଥମେ ସଂଖ୍ୟା ରେଖାରେ ପାଞ୍ଚ ସୂଚକ ବିନ୍ଦୁକୁ ଯିବାକୁ ପଡ଼େ ଏବଂ ଶୂନ ମିଶାଯିବା ଅର୍ଥ ଆଉ ଆଗକୁ ଯିବ ନାହିଁ। ତେଣୁ ପ୍ଲସ୍ ପାଞ୍ଚ ଯୁକ୍ତ ଶୂନ ସମାନ ଶୂନ, କିମ୍ବା ସେଟାକୁ ଲେଖିପାରିବ ପ୍ଲସ୍ ପାଞ୍ଚ ଯୁକ୍ତ ଶୂନ ସମାନ ଶୂନ ଯୁକ୍ତ ଯୁକ୍ତ ପାଞ୍ଚ ସମାନ ପ୍ଲସ୍ ପାଞ୍ଚ। ଯେଉଁ କୌଣସି ପୂର୍ଣ୍ଣ ସଂଖ୍ୟା ଯଦି ମୁଁ ଶୂନ ମିଶେଇଲି ତମର ସଂଖ୍ୟା କେତେ ବାହାରୁଛି? ସେଇ ପୂର୍ଣ୍ଣ ସଂଖ୍ୟା ବାହାରେ, ସେଇ ପୂର୍ଣ୍ଣ ସଂଖ୍ୟା ବାହାରିଥାଏ। ତାହା ଅର୍ଥ କ'ଣ? ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ। ଅଭେଦ ମାନେ କ'ଣ? ଶୂନ ହେଉଛି ଗୋଟେ ଯୋଗାତ୍ମକ ଅଭେଦ। ଶୂନକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ। ତ ଯୋଗାତ୍ମକ ଅଭେଦ ପାଳନ, ଅଭେଦ ନିୟମ କିଏ ପାଳନ କରେ? ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା। ବୁଝିପାରିଲ? ବର୍ତ୍ତମାନ ବର୍ତ୍ତମାନ ବିଲୋମ ନିୟମ କ'ଣ? ବିଲୋମ ନିୟମ, ମନେକର ଗୋଟେ ସଂଖ୍ୟା ଲେଖିଲି ପ୍ଲସ୍ ଚାରି, ତାର ବିପରୀତ କେତେ କହିଛି? ମାଇନସ୍ ଚାରି। ଏଇଟାକୁ ମୁଁ ମିଶେଇବି, ତ ପ୍ଲସ୍ ଚାରି ପ୍ଲସ୍ ମାଇନସ୍ କେତେ? ପ୍ଲସ୍ ପ୍ଲସ୍ ମାଇନସ୍ ପ୍ଲସ୍ ଭୁଲ, ପ୍ଲସ୍ ମାଇନସ୍ ମାଇନସ୍, ପ୍ଲସ୍ ଚାରି ମାଇନସ୍ ଚାରି। ମନେ ରଖ ଯୁକ୍ତ ଚାରି ମାଇନସ୍ ଚାରି, ଚାରିରୁ ଚାରି ଗଲେ କେତେ? ଶୂନ। ଚାରିରୁ ଚାରି ଗଲେ କେତେ? ଶୂନ। ତାହେଲେ ସବୁବେଳେ ଉତ୍ତର କ'ଣ ବାହାରୁଛି? ଶୂନ ବାହାରୁଛି। ତାହା ଅର୍ଥ କ'ଣ? ଦୁଇଟି ପରସ୍ପର ବିପରୀତ ସଂଖ୍ୟାକୁ, ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗ ଫଳ, ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗ ଫଳ କେତେ ବାହାରୁଛି? ଶୂନ। ତାହାକୁ ଯୋଗ ପ୍ରକ୍ରିୟାର ବିଲୋମ ନିୟମ କୁହାଯାଏ, ବିଲୋମ ନିୟମ କୁହାଯାଏ। ସଂଖ୍ୟା ରେଖା ସାହାଯ୍ୟରେ ଆମେ ବି ସେଟାକୁ ନିର୍ଣ୍ଣୟ କରିପାରିବା। କିପରି ନିର୍ଣ୍ଣୟ କରିପାରିବା? ଦେଖ, ଏକ ଦୁଇ ତିନି ଚାରି, ମାଇନସ୍ ଏକ ମାଇନସ୍ ଦୁଇ ମାଇନସ୍ ତିନି ମାଇନସ୍ ଚାରି। ପ୍ରଥମ ସଂଖ୍ୟା କେତେ? ପ୍ଲସ୍ ଚାରି। ତ ଶୂନରୁ ସିଧା ପ୍ଲସ୍ ଚାରିକୁ ମୁଁ ପଳେଇଲି, ଏଇଟା ପ୍ଲସ୍ ଚାରି। ଯୁକ୍ତ ମାଇନସ୍, ତାହେଲେ କେତେ ହେଲା? ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ଚାରି। ମାଇନସ୍ ଚାରି ମାନେ ବାଁକୁ ଯିବି, ବାଁକୁ କେତେ ଘର ଯିବି? ଚାରିଟା ଘର, ଏକକ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର। ତ ଉତ୍ତର କେତେ ବାହାରୁଛି? ଶୂନ୍ୟ। ଉତ୍ତର କେତେ ବାହାରୁଛି? ଶୂନ୍ୟ। ତ ଯୋଗ ପ୍ରକ୍ରିୟା ବିଲୋମ ନିୟମ ପାଳନ କରିଥାଏ। ବୁଝିପାରିଲ? ଏତିକି ଜିନିଷ, ଯୋଗ ପ୍ରକ୍ରିୟା ବିଲୋମ ନିୟମ ପାଳନ କରିଥାଏ। ବର୍ତ୍ତମାନ ଦେଖିବା ଗୋଟେ ଜିନିଷ, ପରମ ମାନ। ପରମ ମାନ ଅର୍ଥ କ'ଣ? ପରିମାଣ ସୂଚକ, ପରିମାଣ ସୂଚକ, ସୂଚକ। ପରିମାଣ ସୂଚକ ମାନେ କ'ଣ? ପରିମାଣ ସୂଚକ, ତାହା ଅର୍ଥ ମନ ଯେକୌଣସି ମୁଁ ପୂର୍ଣ୍ଣ ସଂଖ୍ୟା ଲେଖି, ସେ ମାଇନସ୍ ଛଅ ନିଏ, ପ୍ଲସ୍ ଛଅ ନିଏ, ମାଇନସ୍ ପନ୍ଦର ନିଏ, ପ୍ଲସ୍ ପନ୍ଦର ନିଏ, ସବୁବେଳେ ମନେ ରଖ ତାହାର ପରମ ମାନ ଥାଏ ସେଇ ସଂଖ୍ୟାଟି, କେବଳ ସେଇ ସଂଖ୍ୟାଟି। ତ ମାଇନସ୍ ଛଅ କିମ୍ବା ପ୍ଲସ୍ ଛଅର ପରମ ମାନ ମାନେ, ପରମାନଟାକୁ ମୁଁ କିପରି ଲେଖେ? ଏହିପରି ଭାବରେ ଲେଖିଥାଏ, ପରମାନଟାକୁ ଏମିତି ଦୁଇଟା ଗାର କରିକି ଲେଖିଥାଏ। ତ ମୁଁ ପଚାରିବି ପ୍ଲସ୍ ଛଅର ପରମ ମାନ କେତେ? ପ୍ଲସ୍ ଛଅଟାକୁ ଏହିପରି ଭାବରେ ଲେଖିବି, ସମାନ ଛଅ, ଏମିତି ଲେଖିବ। ମାଇନସ୍ ଛଅର ପରମ ମାନ କେତେ? ସମାନ ଛଅ। ମାଇନସ୍ ପନ୍ଦରର ପରମ ମାନ କେତେ? ସେଇ ପୂର୍ଣ୍ଣ ସଂଖ୍ୟାଟି ଲେଖିବ। ମାଇନସ୍ ପଚିଶର ପରମ ମାନ କେତେ? ପଚିଶ। ଶୂନର ପରମ ମାନ କେତେ? ସେଇ ଶୂନ। ମାଇନସ୍ ଶୂନର ପରମ ମାନ କେତେ? ସେଇ ଶୂନ। ବୁଝିପାରିଲ? ତ ପରମ ମାନ ମାନେ ସେଇ ପୂର୍ଣ୍ଣ ସଂଖ୍ୟା, ବୁଝିପାରିଲ? ସେଇ ପୂର୍ଣ୍ଣ ସଂଖ୍ୟା, ବୁଝିପାରିଲ? ଏତିକି ଜିନିଷ, କିଛି ଡାଉଟ୍ ରହିଲା କି? କିଛି ଡାଉଟ୍ ରହିଲେ ପଚାରିବ, ବୁଝିପାରିଲ? ମନେକର କହିବି ମାଇନସ୍ ତେରଶହ ଚଉରାନବେରେ ପରମ ମାନ କେତେ? କେତେ ହବ? ତେରଶହ ଚଉରାନବେ। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ ଦେଖ, ସଂଖ୍ୟା ରେଖା ବ୍ୟବହାର ନ କରିକି ବି ତମେ ଯୋଗ ବିୟୋଗ କରିପାରିବ। ବର୍ତ୍ତମାନ ଗୋଟେ ପ୍ରଣାଳୀ ଅଛି ବିଶ୍ଳେଷଣ ପ୍ରଣାଳୀ। ବିଶ୍ଳେଷଣ ପ୍ରଣାଳୀରେ, ବିଶ୍ଳେଷଣ ପ୍ରଣାଳୀରେ ଯୋଗ ପ୍ରକ୍ରିୟା କିପରି କରିବ? କିପରି କରିବି? ମନେକର ଗୋଟେ ସଂଖ୍ୟା ନେଲି ପ୍ଲସ୍ ପାଞ୍ଚ, ପ୍ଲସ୍ ପାଞ୍ଚଟାକୁ ମୁଁ କିପରି ଭାବରେ ବିଶ୍ଳେଷଣ କରିବି? ପ୍ଲସ୍ ତିନି ଯୁକ୍ତ ଯୁକ୍ତ ଦୁଇ, ଏମିତି ଲେଖିପାରିବି। ପ୍ଲସ୍ ଏକ ଯୁକ୍ତ ଯୁକ୍ତ ଚାରି, ପ୍ଲସ୍ ଏକ ଯୁକ୍ତ ଯୁକ୍ତ ଚାରି। ବିଶ୍ଳେଷଣ ମାନେ ଆକୁ ଭାଙ୍ଗିବି, ଭାଙ୍ଗିକି ଲେଖିବି, ବିଶ୍ଳେଷଣ କରିକି ଲେଖିବି, ମାନେ ଭାଙ୍ଗିକି ଲେଖିବି। ପ୍ଲସ୍ ଆଠଟାକୁ କିପରି ଲେଖିବି? ପ୍ଲସ୍ ସାତ ଯୁକ୍ତ ଯୁକ୍ତ ଏକ, ପ୍ଲସ୍ ଛଅ ଯୁକ୍ତ ଯୁକ୍ତ ଦୁଇ, କି ବିଭିନ୍ନ ପ୍ରକାର ଲେଖିବି, ପ୍ଲସ୍ ତିନି ଯୁକ୍ତ ଯୁକ୍ତ ପାଞ୍ଚ, ଏହିପରି ଭାବରେ ଭାଙ୍ଗି ଭାଙ୍ଗିକି ଲେଖିବାକୁ ବିଶ୍ଳେଷଣ ପ୍ରଣାଳୀ କୁହାଯାଇଥାଏ। ଭାଙ୍ଗି ଭାଙ୍ଗିକି ଲେଖିବାକୁ କ'ଣ କୁହାଯାଏ? ବିଶ୍ଳେଷଣ ପ୍ରଣାଳୀ କୁହାଯାଇଥାଏ। ଜାଣିପାରୁଛ? ମନେକର ଯଦି ଗୋଟେ ଏକ୍ସାମ୍ପଲ୍ ନେବି,
ମନେ କରାଯାଉ ଗୋଟେ ଏକ୍ଜାମ୍ପଲ ମୁଁ ନେଉଛି ଦେଖ କ'ଣ -5 ମନେକର -5ଟାକୁ କିପରି ଭାଙ୍ଗିବି -3 ଯୁକ୍ତ ଯୁକ୍ତ -2 ତ -3ରେ -2କୁ ମିଶେଇଲେ -3ରେ -2କୁ ମିଶେଇଲେ -5 ବାହାରୁଛି ବୁଝିପାରିଲ କାରଣ -3 ପ୍ଲସ୍ ମାଇନସ୍ କେତେ -2 -3 2 5 ବୁଝିପାରିଲ ବୁଝିପାରିଲ ଏତିକି ଜିନିଷ ସବୁବେଳେ ମନେ ରଖ ଏହିପରି ଭାବରେ କରିବ ବୁଝିପାରିଲ ଆଉ 5 8ଟାକୁ କିପରି ଲେଖିଲି +5 -3 ବି ଲେଖିପାରିବି କାହିଁ କହିଛି ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍ ହେଇଯିବ +5 +3 = 8 ବୁଝିପାରିଲ ଏମିତି ବିଶ୍ଳେଷଣ ପ୍ରଣାଳୀରେ ମଧ୍ୟ ତମେ ଉତ୍ତର କାଢ଼ିପାରିବ ସଂଖ୍ୟାରେଖା ପଦ୍ଧତିରେ ନ କରିକି ବିଶ୍ଳେଷଣ ପ୍ରଣାଳୀ ହିସାବରେ ମଧ୍ୟ ତମେ ଉତ୍ତର କରିପାରିବ -5 -+3 ତ କିପରି କରିବ ଏଇଟାକୁ -5 ଲେଖିଦେଲ -+ କେତେ ହେଲା -3 ତ -5 -3 କେତେ ହବ -8 କାହିଁକି ହବ -3 ସବୁବେଳେ କ'ଣ କହିଛି ପ୍ଲସ୍ ପ୍ଲସ୍ ତାହେଲେ 5 3 8 5 3 8 ଲେଖିକି ମାଇନସ୍ ପୂର୍ବରୁ ଦେଇଦେଲ ବୁଝିପାରିଲ ମାଇନସ୍ ପୂର୍ବରୁ ଦେଇଦେଲି ତ -8 ବୁଝିପାରିଲ ଏହିପରି ଭାବରେ ସଂଖ୍ୟାମାନଙ୍କର ବିଶ୍ଳେଷଣ ପ୍ରଣାଳୀରେ ଯୋଗ ବିୟୋଗ ସବୁ ପ୍ରକାର କରିପାରିବ କେତୋଟି କ୍ୱେଶ୍ଚେନ୍ ଆନ୍ସର ଅଛି ତମେ କରିବ କିଛି ଡାଉଟ୍ ହେଲେ ନେକ୍ସଟ ଚାପ୍ଟରରେ ମୋତେ ପଚାରିବ ଆଜି ପାଇଁ ଏତିକି ଆଇ ଥିଙ୍କ ଅଷ୍ଟମ ଅଧ୍ୟାୟ ମଧ୍ୟ କମ୍ପ୍ଲିଟ୍ ହେଇଗଲା ନେକ୍ସଟ ଅଧ୍ୟାୟରେ ଆମେ ନବମ ଅଧ୍ୟାୟରେ ପଢ଼ିବା ସମତଳ ଉପରିସ୍ଥ ଜ୍ୟାମିତି ଜ୍ୟାମିତିକ ଧାରଣା କିଛି ଜାଣିବା ଧନ୍ୟବାଦ